ସେକ୍ରେଟାରୀ ରଙ୍ଗ କାମ କରିବା ପାଇଁ ପଡିବ। ଦେଖ ଆମେ ସେ ପୋଲିସ ରିସ୍ପେକ୍ଟ ଦେଖୁଛୁ ସୁରାଟ ରପାଏ ମନେ ରଖ ମୋ ଶୁଣ ମୋ ସ୍ୱାସ୍ଥ୍ୟ ମନ୍ତ୍ରୀ କମିଶନ ସହ କଥାବାର୍ତ୍ତା କରୁଛି ଆମ କଣ୍ଟ୍ରାକ୍ଟ ସରିଦେବେ ଅନ୍ତତଃ ଦୁଇଟା ଦିନର ମୂଲ୍ୟ ବର୍ତ୍ତମାନ କୋଟିଏ ଟଙ୍କା ହେଇଯିବ। ଦେଖ ସେମାନେ କେବେ ହେଲେ ସାକ୍ଷୀ ଦେବା ପାଇଁ କୋର୍ଟରେ ପହଞ୍ଚି ପାରିବନି। ହଁ ମାଙ୍କର ଯଦି ଏଗୁଡ଼ା ମଶାନ ତାକୁ ମାରିଲେ ତାଳିଟା ମାନେ ସେ ମରିଯିବ ବାସ। ତୁ ବଞ୍ଚିଛୁ ମରିବୁ ଏ ଭାଇର ସତରେ ତୁ ମରିବୁ ପକ୍ଷୀ ଉଡ଼ି ଯେତେ ଦୂର ସେ ଜାଣେ ତାହାର ଖବର ଜଙ୍ଗଲ ବାଘ ଯେତେ ହିଂସ୍ର ମଧ୍ୟ ହେଲେ ମଧ୍ୟ ଇଗ ତାରି ଆଖିଆକୁ ତା ଛୁଆଙ୍କୁ ନେଇ ପଳେଇ ଯାଏ ମାଇଲ ମାଇଲ ଦୂରରେ ଥାଇ ମଧ୍ୟ ଇଗ ଜାଣିପାରନ୍ତା ଶିକାରଟା କୋଉଠି ଅଛି। ଏ ନୀଳ ରୋହିତ ବିଶ୍ୱର ଗୋଟାଏ ଝଡ଼ର ଇଗ ମୁଁ ଜାଣିଥିଲି ତୁ ଏଠିକି ଆସିବୁ ତା ପୂର୍ବରୁ ମୋ ପୋଲିସ ଅଫିସରକୁ ଫୋନ କରି ରଖି ସାରିଥିଲି କିଛି ବି କରିପାରିବନି ଆଇର ସତରେ ତୁ ମରିବୁ ଆଜି ହେଇଛି ତୁ ମରିବୁ। ମରିବ ହେ ରୀଳ ବହୁତ ମିଶ୍ର ମୋରି ହାତରେ ମରିବ।